ମୁଁ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର, ପାରଳାଖେମୁଣ୍ଡିରୁ। ମୋର କବିତାର ଶୀର୍ଷକ ନୂଆପତ୍ର କଅଁଳିଲା ପରି। ଆକାଶରେ ଯେତିକି ବୁଢ଼ାଏ ସୂର୍ଯ୍ୟ, ମାଟିରେ ଯେତିକି ବୁଢ଼ାଏ ମଣିଷ, ଜଗତରେ ଯେତିକି ବୁଢ଼ାଏ ବ୍ରହ୍ମ, ସେତିକି ବୁଢ଼ାଏ କବିତା, ଏ ପ୍ରେମ, ଏ ଜୀବନ। ରଙ୍ଗମଞ୍ଚରେ ମୁଁ ତ ନୂଆ, ମୁଁ ତ ପ୍ରଥମ। ମୋ ଆଖିରେ ଉଦୟ ହେବ ନୂଆ ସୂର୍ଯ୍ୟ, ମୋ ଦେହରୁ ଉତ୍ପନ୍ନ ହେବ ନୂଆ ମଣିଷ। ମୁଁ ରଚିବି ନୂଆ କବିତା, ନୂଆ ପ୍ରେମ ଆଉ ଜୀବନ। ନୂଆ ପତ୍ର କଅଁଳିଲା ପରି ମନଟା ବି ଛନ ଛନ। ଟିକିଏ ପବନ ଉତ୍ତାଳରେ ଦୋହଲି ଫର ଫର ହେବାକୁ ହେଲେ ଡର ଲାଗୁଛି, ହେଲେ ଡର ଲାଗୁଛି। ଏ ପତ୍ର ଟିକିଏ ପାଚି ବୁଢ଼େଇ ଆସିଲା ବେଳକୁ ଦେହରେ ବନାଗ୍ନିର ଝାସ ବାଜିଯିବ। ଏ ପତ୍ର ଟିକିଏ ପାଚି ବୁଢ଼େଇ ଆସିଲା ବେଳକୁ ଦେହରେ ବନାଗ୍ନିର ଝାସ ବାଜି ଝୁଲସି ଯିବନି ତ? ବସନ୍ତର ଫଲ୍ଗୁରେ ମହାର୍ଘ ବୁଡ଼ ପକେଇ ଉଠିଲା ବେଳକୁ ଦେହରେ ବନାଗ୍ନିର ଭସ୍ମ ଲାଗିଯିବ। ଭସ୍ମ ଲେପି ମୁଁ ଶିବପ୍ରିୟା ହୁଏ କି ନ ହୁଏ, ଭସ୍ମ ଲେପି ମୁଁ ଶିବପ୍ରିୟା ହୁଏ କି ନ ହୁଏ, ବିଧ୍ୱଂସର ଗରଳ ମୋତେ ପାନ କରିବାକୁ ହବ। ଜୀବନର ରଙ୍ଗମଞ୍ଚରେ ମୁଁ ଉଠିବି ନ ଉଠିବି, ଜୀବନର ରଙ୍ଗମଞ୍ଚରେ ମୁଁ ଉଠିବି ନ ଉଠିବି, ଜୀବନ ଜୀବିକା ଜାଲରେ ମୋତେ ଛନ୍ଦି ହେବାକୁ ହବ। ଯେତିକି ବୁଢ଼ା ଏ ସଂସାର କୋଳାହଳ, ଯେତିକି ବୁଢ଼ା ଏ ସଂସାରର ହଳାହଳ, ସେତିକି ବୁଢ଼ା ଏ ମାନବର କୋଳାହଳ। ଯେତିକି ବୁଢ଼ା ଏ ଜୀବନ ଜୀବିକା, ସେତିକି ବୁଢ଼ା ତାର ଛନ୍ଦ କପଟ, ସେତିକି ବୁଢ଼ା ତାର ଛନ୍ଦ କପଟ।